ଫ୍ରେଣ୍ଡସ୍ ମାନେ ମୁଇଁ ହେଲି ରାଜକୁମାର ଭାଇ ଆଉ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ତ ଇଟା ଗୋଟେ ବହୁତ ଇନଫର୍ମେଟିଭ ଭିଡ଼ିଓ ଏ ଯେନ୍ଟା ସମସ୍ତଙ୍କେ କାମ ଦେବା, ଯେନ୍ ମାନେ ବି ଅଲଗା ଲୋକ ଅଡ଼ିଓକେ ୟୁଜ୍ କରୁଛନ୍। ତ ବହୁତ ଲୋକମାନେ ମୋତେ କମେଣ୍ଟସ୍ କରୁଥିଲେ ଯେ ଦାଦା ଆମେ ଯେନ୍ ଗାନା ୟୁଜ୍ କରୁଛୁଁ ସେଟା କେନ୍ତି କଲେ କପିରାଇଟ୍ କ୍ଲେମ୍ ନି ହୁଏ। ତ କେନ୍ତି କଲେ କପିରାଇଟ୍ କ୍ଲେମ୍ ନି ହୁଏ ତାର ଦୁଇଟା ତରିକା ମୁଇଁ ତମକୁ ବତାବି। ତ ହେତିଲେ ଭିଡ଼ିଓକେ ସ୍କିପ୍ ନି କର, ଭିଡ଼ିଓକେ ଟିକେ ଫାଷ୍ଟ ଲାଷ୍ଟ ତକ୍ ଦେଖୁତ, ଯେନ୍ଟାକି ତମକୁ ବହୁତ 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 ହି ହେଲ୍ପଫୁଲ୍ ହେବା। ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ ଚ୍ୟାନେଲ୍କେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେତ, କାହିଁକି ତମକୁ ଏମିତି ଯେନ୍ ତମକୁ ହେଲ୍ପ କରବା ସେ ରିଲେଟେଡ୍ ଭିଡ଼ିଓ ତୁମେ ଦେଖବାର୍କେ ଇ ଚ୍ୟାନେଲ୍ଥି ପାଉଥିବ। ତ ଚାଲ ମୁଇଁ ତମକୁ ମୋବାଇଲ୍ ସ୍କ୍ରିନ୍ ନେଇକି ନଉଛେ, ଆଉ ବାକି ଜିନିଷଟା ଆଗଦି ବତଉଛେ। ଫାର୍ଷ୍ଟ ତ ଅଡ଼ିଓ କାହାକେ ଦରକାର ହେବା, ମେନ୍ କରିକିରି ଯେ ଡ୍ୟାନ୍ସ ଭିଡ଼ିଓ ବନାବା ଲାଗି ଚାହୁଁଛେ, ବାକି ନିଜ ନେ ଅଡ଼ିଓ ନିନ ଅଲଗା ଲୋକ ଅଡ଼ିଓକେ ୟୁଜ୍ କରିକିରି ବନାବା ଲାଗି ଚାହୁଁଛେ, ତାହାକେ ଗୋଟେ ଅଡ଼ିଓ ଦରକାର। ଦୁଇ ନମ୍ବର୍ ଯେ ଅଡ଼ିଓକେ ନେଇକିରି ଅଲଗା ଲୋକର ଗାନାକେ ନେଇକିରି ଷ୍ଟାଟସ୍ ଭିଡ଼ିଓ ବନାବା ଲାଗି ଚାହୁଁଛେ, ତାହାକେ ଅଡ଼ିଓ ଦରକାର। ଇ ଦୁଇ ଲୋକକେ ଅଡ଼ିଓ ଦରକାର, ଆଉ ସେ ଅଡ଼ିଓକେ ନେଇକିରି ସେମାନେ ବନାବେ। ତମେ ତମକୁ ବତାବି ନା କେନ୍ତି କଲେ କପିରାଇଟ୍ କ୍ଲେମ୍ ନି ହୁଏ। ତ ଫାର୍ଷ୍ଟ କାଁ କରବ, ସର୍ଚ୍ଚ ଯେନ ଅଛେ ନେ କ୍ଲିକ୍ କରିନେବ। ଏମି ଫାର୍ଷ୍ଟ ମନେକର ତୁମେ ଯଦି ଷ୍ଟାଟସ୍ ଭିଡ଼ିଓ ବନାବା ଲାଗି ଚାହୁଁଛ, ସପୋଜ୍ ତୁମେ ଓଡ଼ିଆ ସଙ୍ଗ ହଉ କି ସମ୍ବଲପୁରୀ କି ଯେକୌଣସିର, ସପୋଜ୍ ମୁଁ ଲେଖିଦେଉଛି ଓଡ଼ିଆ ସଙ୍ଗ ନ୍ୟୁ ଷ୍ଟାଟସ୍, ତ ତୁମେ ଫାର୍ଷ୍ଟ ସର୍ଚ୍ଚ କରିନେବ। ସର୍ଚ୍ଚ କଲା ପରେ ଯେତେଟା ବି ସବୁ ଷ୍ଟାଟସ୍ ଆସ୍ବା ସେନ ତୁମେ ଦେଖ୍ବ ନା ଇ ସଙ୍ଗ ଥିବା, ଯେନ୍ ସଙ୍ଗ ତାଇନେ ଲେଖାହେଇଥିବା, ସପୋଜ୍ ମୁଇଁ ଟିକେ ଚଲେଇ ଦେଉଛେ, ତ ଯେନ୍ ସଙ୍ଗଟା ବି ଥିବା ସେ ସଙ୍ଗ ଥି କପିରାଇଟ୍ କ୍ଲେମ୍ ଆସିଛେ କି ନି ଆସି। ତ ହେଥିଲାଗି କାଁ କରବ, ଦେଖ ତାର ଭିଡ଼ିଓର ଡେସିସନ୍ ପଳେଇଯିମା, ହେଥିଲାଗି କ୍ଲିକ୍ କରବ। ଯେମିତି କ୍ଲିକ୍ କରିଛ ପରେ ଲାଷ୍ଟ ଆଡ଼କେ ସ୍ଲାଇଡ଼୍ କରବ, ଲାଷ୍ଟ ଆଡ଼େ ସ୍ଲାଇଡ଼୍ କଲେ ଦେଖ ଇନେ କିଛି କପିରାଇଟ୍ କ୍ଲେମ୍ର କିଛି ନିନ, ମାନେ କି କହିପାରମା ଇ ଯେନ୍ ଗାନାଟା ଅଛେ ଇ ଗାନାକେ ନେଇକି ତୁମେ ଯଦି ଷ୍ଟାଟସ୍ ଭିଡ଼ିଓ ବନାବା ଇ ଗାନାକେ ୟୁଜ୍ କରବ, କପିରାଇଟ୍ କ୍ଲେମ୍ ନି ହୁଏ। ତ ମୁଁ ଏଖାନେ ଆଉ ଗୋଟେ ଗାନା ଦେଖି ଦେଉଛେ, ସପୋଜ୍ ଆମେ ଗୋଟେ ଗାନା ଟିକେ ଚେଞ୍ଜ କରିଦେମା, ଇ ଗାନାକେ ସପୋଜ୍ ଦେଖମା ଇ ଗାନାଥି ଏଖେନ୍ କ୍ଲିକ୍ କଲି, ତଲ୍ଦି ସ୍ଲାଇଡ଼୍ କଲି, ଇଥିବି ତୁମେ ଦେଖାଲି ପଇସା ଦେଖ ତଲେ ନିନ, ମାନେ କି ଇ ଗାନାକେ ବି ଆମେ ୟୁଜ୍ କରିପାର୍ମା, ବ୍ୟାକ୍ ପ୍ଲେ ଆସ୍ମା। ତ ହେନ୍ତି ଦେଖ୍ବ ତୁମେ ଗାନାତି ଥିବା କେତେଟା ଗାନାତି ନେବି ଥାଏ, ତ ତୁମେ ଦେଖିଦେବ ଯଦି ଯେମିତି ଥିବା ସେଟାକି ୟୁଜ୍ କଲେ କପିରାଇଟ୍ କ୍ଲେମ୍ ହେବା। ଯେମିତି ଦେଖ ଇ ଯେନ୍ ମୁଇଁ ଦେଖିଲି ଇ ଗାନା ଦେଖ ଇନେ ଲେଖାଉଛି, ଦେଖ ମ୍ୟୁଜିକ୍ ଇନ୍ ଦିସ୍ ଭିଡ଼ିଓ ଲିସନ୍ ଆଡ଼୍ ଫ୍ରି ୱିଥ୍ ୟୁଟ୍ୟୁବ୍ ପ୍ରିମିୟମ୍ ଦେଖ ଇନେ ଲେଖାଉଛି, ଅରିଜିନାଲ୍ ଯେନ୍ଟା ଇନେ କପିରାଇଟ୍ କ୍ଲେମ୍ ହେଇଛି, ମାନେ କି ଇ ସଙ୍ଗେ ଯଦି ଆମେ ୟୁଜ୍ କର୍ମା ଆମେ ନିଜେ ବି ତ କପିରାଇଟ୍ କ୍ଲେମ୍ ହେବା। ତ ସେଇ ହିସାବରେ ତୁମେ ଫାର୍ଷ୍ଟ ଚେକ୍ କରିନେବ, ବା ତୁମେ ଡାଇରେକ୍ଟ ତୁମେ ଗାନା ନାଁ ବି ତୁମେ ଚେକ୍ କରିପାର, ଜାଣବି ତୁମକୁ ଲେଖବାର ଥିବା, ଆଉ ସେ ଗାନାକେ ନେଇକିରି ତୁମେ ବି ସର୍ଚ୍ଚ କରିପାର। ସପୋଜ୍ ମୁଁ ଗୋଟେ ଲେଖିଦେଉଛେ, ତ କୌଣସି ଗାନା ଗୋଟେ ନେଇକିରି ସର୍ଚ୍ଚ କରିଦେଲେ, ଯେମିତି ଆଉ ସେମାନଙ୍କ ସପୋଜ୍ ମୁଇଁ ଇ ଗାନାକେ ନେଇକିରି ବନାବା ଲାଗି ଚାହୁଁଛେ, ତ ଇନେ ଦେଖ ଇନେ ଗୋଟେ ଅଛେ ନେକ୍ସଟ ଡେସିସନ୍ ପଳେଇ ଆମା, ତ ଦେଖ ଡେସିସନ୍ ଆଇଲେ ଦେଖ କପିରାଇଟ୍ କ୍ଲେମ୍ ନି ହେଇ। ତ ସପୋଜ୍ ଆମେ ଯଦି ଇ ଗାନାକେ ୟୁଜ୍ କର୍ମା ତ କପିରାଇଟ୍ କ୍ଲେମ୍ ନି ହୁଏ। ତ ଏଇ ହିସାବରେ ତୁମେ ଚେକ୍ କରିପାର ନା ଇ ଗାନାଥି ଅଲରେଡ଼ି ଯେନ୍ ମାନେ ଭିଡ଼ିଓ ମାନେ ପୋଷ୍ଟ କରିଛନ୍, ତାଙ୍କରଥି କପିରାଇଟ୍ କ୍ଲେମ୍ ଆସୁଛେ କି ନି ଆସ୍ବା, ସେ ଥ୍ରୁରୁ ବି ତୁମେ ଅଡ଼ିଓକେ ୟୁଜ୍ କରିପାର। ବାକି ଇଟା ମୁଇଁ କହିନିପାରେ 100% ଯେ କପିରାଇଟ୍ କ୍ଲେମ୍ ନି ହୁଏ, ହୁଏତ ପଛେକା ଯଦି ସେ ଅରିଜିନାଲ୍ ଯେ ବି ଓନର୍ ସେ ଯଦି ପଛେକା ଯଦି କପିରାଇଟ୍ କ୍ଲେମ୍ କଲା ତ ଆସିପାରେ, ବାକି ନି ବି ଆସିପାରେ ଆସି ବି ପାରେ, ଏଇଟା ଆମେ କହିନିପାରୁ, ସେଟା ନିଜର ଉପରେ ଡିପେଣ୍ଡ ଓନର୍ ଉପରେ। ଇଟା ଫାର୍ଷ୍ଟ ଗଲା। ନେକ୍ସଟ ଆମେ କାଁ କର୍ମା, ତୁମେ ଏମିତି ବି କରିପାର, ମୋର କଥା ମୁଇଁ ଲେଖିଦେଉଛି, ଦେଖ ଲେଖିଲି, ନେକ୍ସଟ କାଁ କରବ ଦେଖ, ତୁମେ ଜାଣବି ସର୍ଚ୍ଚ କଲା ପରେ ଦେଖ ରାଇଟ୍ ସାଇଡ଼୍ ଦେଖ ତିନିଟା ଡଟ୍ ଦିଶୁଛି, ସେନେ କ୍ଲିକ୍ କରବ, କ୍ଲିକ୍ କଲା ପରେ ଫିଲ୍ଟର ଗୋଟେ ଆସି ହେନେ କ୍ଲିକ୍ କରବ, କ୍ଲିକ୍ କଲା ପରେ ଇନେ ଦେଖ ବହୁତ କିଛି ଅପସନ୍ ଅଛି, ଉପରେ ତଲାଡ଼େ ଦେଖ ବହୁତ କିଛି ଆସୁଥିବା, ଦେଖ କ୍ରିଏଟିଭ୍ କମନ୍ସ ଯେନେ ଦେଖ କ୍ରିଏଟିଭ୍ କମନ୍ସ ହେନେ କ୍ଲିକ୍ କରିକି ଇଟା ଜଷ୍ଟ ଆପ୍ଲାଏ କରିଦେବ, ଟିକେ ବେଲେ ପ୍ରୋସେସିଂ ହେବା। ଟିକେ ବେଲେ ପ୍ରୋସେସିଂ ହେଲା ପରେ ଇନେ ଯାହା ସବୁ ଆସ୍ବା ସର୍ଚିଂ ଲିଷ୍ଟ ଥି ତୁମେ ଦେଖାଲେ ପାଉଥିବ, ମନେକର ସପୋଜ୍ ମୁଁ ତୁମକୁ କ୍ଲିକ୍ ମାନେ ଗୋଟେ କ୍ଲିକ୍ କରିକି ବତଉଛି, ଦେଖ ଇନେ କ୍ଲିକ୍ କଲି, ମାନେ କ୍ଲିକ୍ କଲା ପରେ ଏଇଟା ଡେସିସନ୍ ପଳେଇଯିମା, ତଲ୍ଦି ଗଲେ ଦେଖ ଇନେ ତଲ୍ଦି ଗଲେ ଗୋଟେ ଲେଖୁଛି ଦେଖ ଲାଇସେନ୍ସ କ୍ରିଏଟିଭ୍ କମନ୍ସ ଆଟ୍ରିବ୍ୟୁସନ୍ ଲାଇସେନ୍ସ ରିୟୁଜ୍ ଆଲାଉଡ଼, ମାନେ କି ଇ ଗାନାକେ ସେ ରିୟୁଜ୍ କରବାର୍ ଲାଗି ଆଥରେ ୟୁଜ୍ କରବାର୍ ଲାଗି ସେ ଆଲାଉଡ଼ କରୁଛନ୍। ହେନ୍ତି କାଁ ଅଛେ ଯେତେବେଳେ ତୁମେ କ୍ରିଏଟିଭ୍ କମନ୍ସ ଦେଇକିରି ମାନେ କି ତୁମେ ଯେତେବେଳେ ସର୍ଚ୍ଚ କରିନେବ ଫିଲ୍ଟର କରିନେବ, ଯେତେ ସବୁ ଗାନା ଆସ୍ବା ଇ ଗାନାକେ ଅଛେ ଆମର ରିୟୁଜ୍ ଆମେ କରିପାର୍ମା, ବା ଯେନ୍ମାନେ ଅଲରେଡ଼ି ପୋଷ୍ଟ କରିଛନ୍ ସେମାନେ ଆମକୁ ଆଲାଉ କରୁଛନ୍। ଏହିସବୁ ସଂଗ୍ରାକି ୟୁଜ୍ କଲେ ଆମେ କପିରାଇଟ୍ କ୍ଲେମ୍ ନି ପାଉ। ତ ଏମିତି କ୍ରିଏଟିଭ୍ କମନ୍ସକେ ତୁମେ ଫିଲ୍ଟର କରିକି ଯାହା ସବୁ ଗାନା ଆସ୍ବା ସେ ଗାନାକେ ତୁମେ ୟୁଜ୍ କଲେ କପିରାଇଟ୍ କ୍ଲେମ୍ ନି ହୁଏ, ବା ହୋଇପାରେ, ବାକି ନି ହେବାରୁ ତୁମେ କେମିତି ବଞ୍ଚିବ। ଆଉ ଗୋଟେ ଜିନିଷ ବତେଇ ଦେଉଛେ, ଦେଖ ଯେତେବେଳେ ବି ଭିଡ଼ିଓ ଅପଲୋଡ଼୍ କରବ ତୁମକୁ ମୁଁ ବତେଇ ଦେଉଛେ ଡାଇରେକ୍ଟ,
तो तुमको भी गोटे जिन बतेज देख जितने भिडियो अपलोड करब भिड अपलोड कले गोटे सेटिंग आसी जैसे मैं तुमको बतेजन देख क्लिक कले जैसे पेनसिल तुमको देखा लगी देख इन ये बेसिक जिस थी तब देख एडभांस सेटिंग गोटे थी से भिडियो क्लिक कर क्लिक कला देख इन लाइसेंस एंड राइट ओनरशिप जिन अच्छे स्टैंडर्ड यूट्यूब लाइसेंस अच्छी स्टैंडर्ड यूट्यूब लाइसेंस बोले मुझे जेन जिनटा बनई से खाली तार ओनरटा मुई से कहार अधिकार नहीं न बाकी जिते बेले हमें अलग अलग गाना के यूज करा तो हमें निजे नुह तो से क्या करब जो से क्लिक करके देख तले लिखा है क्रिएटिव कॉमन्स एट्रिब्यूशन ये जिनटा तुम्हें सेट करके सेव कर जहाद्वारा कौन से जे भी ओरिजिनल ओनर से देखा जाए नहीं ये मैंने कि से लाइसेंस तार निज नुए से अलग लोक यूज कर अलग लोग भी यूज कर पार मुझे परमिशन दौर बोलिए से बता जावा तो ये हिसाब से तुम्हें करब तो हे तो तुम्हें कॉपीराइट क्लेम नु बची पारो तो आशा करछे ये दुईटा जेन मुझे तुमको तरीका बताली से तरीका जानला पूरे तुम हेटा के यूज करबो आउ आशा करबिना ये जिनटा तुमको बहुत बहुत हेल्प करवा तो धन्यवाद जय मासमली।